ଏକ କାର ଯାହାର ଇଞ୍ଜିନ ବହୁତ ପାୱାରଫୁल ଅଟେ। ଯଦି ଚାଲିବ ଏତେ ସ୍ପିଡରେ ଚାଲିବ ଯେ ସମସ୍ତଙ୍କୁ ପଛରେ ପକେଇଦବ। ବେଷ୍ଟ ଟେକ୍ନୋଲୋଜି ଖଞ୍ଜାଯାଇଛି ସେ କାରରେ। ଯଦି ସେହି କାର କୌଣସି ଜାଗାରେ ପାର୍କ କରାହେଇଥିବ କିମ୍ବା କୌଣସି ଜାଗାରେ ଥୁଆ ହୋଇଥିବ କିମ୍ବା ତାର ଇଞ୍ଜିନ ବନ୍ଦ ଥିବ, ତେବେ ସେ ଆପଣଙ୍କୁ ଆପଣଙ୍କ ଜାଗାରେ ପହଞ୍ଚାଇ ପାରିବ ନାହିଁ। ପାର୍କ ହୋଇଥିବା କାର ଆପଣଙ୍କୁ କୋଉଠିକି ବି ନେଇକି ଯାଇପାରିବ ନାହିଁ। ଠିକ୍ ସେହିପରି ଆପଣଙ୍କର ପାର୍କ ହୋଇଯାଇଥିବା ଇଫୋର୍ଟସ୍ ମାନେ ବନ୍ଦ ହୋଇଯାଇଥିବା ଚେଷ୍ଟା ଆପଣଙ୍କୁ କୋଉଠିକି ବି ନେଇ ଯାଇପାରିବ ନାହିଁ। ଯେତେବେଳେ ଆମେ ଆମ ସ୍ୱପ୍ନ ପାଇଁ ହାର୍ଡୱାର୍କ କରିବା ବନ୍ଦ କରିଦେଉ, ଏହା ଭାବିକି ଚୁପ୍ ରହିଯାଉଛେ ଆରେ କରିବା, କାଲି କରିବା, ନହେଲେ ତାପରେ କରିବା, ତ ଆପଣ ବି ସେଇ କାର ପରିକା ହେଇଗଲେ, ଯିଏ ପାର୍କ ହେଇ ରହିଛି ଆଉ ବନ୍ଦ ହେଇ ରହିଛି ଆଉ ଆଗକୁ ଚାଲୁ ନାହିଁ। ଆଉ ଯଦି ଆଗକୁ ଚାଲୁ ନାହିଁ ତେବେ କୋଉଠି ମଧ୍ୟ ପହଞ୍ଚୁ ନାହିଁ। ମାନେ ଯଦି ଆମେ ହାର୍ଡୱାର୍କ କରିବାନି, ଆମ ଗୋଲକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିବାନି, ଆମ ଭିତରେ ଯେତେ ବି ପାୱାର ଥାଉ ନା କାହିଁକି ଆମେ ଆମ ସ୍ୱପ୍ନକୁ ପୂରଣ କରିପାରିବା ନାହିଁ। ପ୍ରତ୍ୟେକ ସକ୍ସେସଫୁଲ୍ ମ୍ୟାନ୍ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ବହୁତ ଚେଷ୍ଟା କରିଛନ୍ତି, କାହିଁକି ନା ସକ୍ସେସ୍ ଗୋଟିଏ ଦିନ କିମ୍ବା ଗୋଟିଏ ରାତିରେ କେବେ ମିଳିନଥାଏ। ସେମାନେ ସକ୍ସେସ୍ ପାଇବା ପାଇଁ ବହୁତ ହାର୍ଡୱାର୍କ କରିଛନ୍ତି ଆଉ ଆଜି ବି କରୁଛନ୍ତି। ଏକ ବିଜନେସ୍ ମ୍ୟାନ୍ ଯିଏ ବହୁତ ସକ୍ସେସଫୁଲ୍ ହୋଇଯାଇଛି, ସେ ବି ଚେଷ୍ଟା କରିଥାଏ ଯେ ତାର ପୋଜିସନ୍ ଆହୁରି ଇନକ୍ରିଜ୍ କରିବା ପାଇଁ, ଇନୋଭେସନ୍ କରିଥାଏ, ଆହୁରି ଅଧିକ ଚେଷ୍ଟା କରିଥାଏ କି ତାର ବିଜନେସ୍କୁ ଆହୁରି କିପରି ଡେଭଲପ୍ କରିପାରିବ। ଜଣେ ଆକ୍ଟର ଯିଏ ସୁପରଷ୍ଟାର ବୋଲି ପ୍ରମାଣିତ ହୋଇଯାଇଛି, ତଥାପି ପ୍ରତ୍ୟେକ ଫିଲ୍ମ ପାଇଁ ସେ ନିଜେ ନିଜକୁ କିଛି ଶିଖେଇଥାଏ। ସେ ହାର୍ଡୱାର୍କ କରିଥାଏ, ଚେଷ୍ଟା କରିଥାଏ ଆଉ ନିଜକୁ କିଛି ଶିଖେଇଥାଏ ଯେମିତି ଆଗକୁ ଆହୁରି ଭଲ ଆକ୍ଟିଂ କରିପାରିବ। ତ ଫ୍ରେଣ୍ଡସ୍, ଯେକୌଣସି କାମ ବି ହଉ, ବାଲିରେ ଘର ତିଆରି କରିବା ଠାରୁ ଆରମ୍ଭ କରି ନିଜ ସ୍ୱପ୍ନର ଘର ତିଆରି କରିବା ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ। ବିନା ଚେଷ୍ଟାରେ ହେବ ନାହିଁ, କିଛି ବି ହେବ ନାହିଁ ବିନା ଚେଷ୍ଟାରେ। ଆପଣଙ୍କର ପ୍ରତ୍ୟେକ ଚେଷ୍ଟା ଆପଣଙ୍କ ଗୋଲ୍ ପାଖକୁ, ଆପଣଙ୍କର ସ୍ୱପ୍ନ ପାଖକୁ ଟାଣି ଟାଣି ନେଇଯିବ। ହଁ, ଆପଣ ପ୍ରଥମେ ପ୍ରୋବ୍ଲେମକୁ ଫେସ୍ କରିବେ, ଅସଫଳ ହେବେ ଆଉ କଷ୍ଟ ପାଇବେ, କିନ୍ତୁ ପ୍ରତ୍ୟେକ ସକ୍ସେସଫୁଲ୍ ମ୍ୟାନ୍ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି, ପ୍ରଥମେ ଅସଫଳ ହୋଇଥାନ୍ତି ଆଉ କଷ୍ଟ ମଧ୍ୟ ପାଇଥାନ୍ତି, କିନ୍ତୁ ଲଗାତାର ଚେଷ୍ଟା କରିବା ଦ୍ୱାରା ଆଉ ନିଜ ସ୍ୱପ୍ନ ପଛରେ ଦୌଡ଼ିବା ଦ୍ୱାରା ଆଉ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦ୍ୱାରା ସକ୍ସେସ୍ ମିଳିବ ହିଁ ମିଳିବ। ଆଉ ଯଦି ଏହା ଆପଣଙ୍କୁ ଭୁଲ ଲାଗୁଛି ତେବେ ନିଜ ଗୋଲ୍ ପାଖରେ ପହଞ୍ଚିବା ପାଇଁ ଇଚ୍ଛା ଛାଡ଼ିଦିଅ। ହାର୍ଡୱାର୍କ ଜରୁରୀ ଅଟେ, ବିନା ହାର୍ଡୱାର୍କରେ କିଛି ବି ହେବ ନାହିଁ। ସକ୍ସେସ୍ ସେଇମାନଙ୍କୁ ମିଳିଥାଏ ଯିଏ ତା ପାଇଁ କାମ କରିଥାଏ, ଆଉ ସକ୍ସେସ୍ ପାଇବାକୁ ହେଲେ ତୁମକୁ ମଧ୍ୟ କାମ କରିବାକୁ ପଡ଼ିବ ଆଉ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିଠାରୁ ଏବେଠାରୁ ନିଜର ସ୍ୱପ୍ନକୁ ହାସଲ କରିବା ପାଇଁ, ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ କାମ କରିଚାଲ। ଗୋଟେ ଥର 10 ଥର ଦରକାର ଯଦି ପଡ଼େ ଏହି ଭିଡ଼ିଓକୁ ସବୁବେଳେ ଦେଖ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆପଣ ପାର୍କିଂ ହୋଇଥିବା କାର୍ ନୁହନ୍ତି ଯିଏ କୌଣସି କାମରେ ଆସିବ ନାହିଁ। ଆପଣ ସେହି କାର୍ ଅଟନ୍ତି ଯାହା ଭିତରେ ଏତେ ପାୱାର ଅଛି, ଯଦି ସେ ଥରୁଟିଏ ଚାଲେ ତ ଏତେ ସ୍ପିଡରେ ଚାଲିବ ଦେଖିଲା ବାଲା ଦେଖିକି ହିଁ ରହିଯିବେ। କି ମେହନତ ବଳରେ ଆପଣ ଭାବିଥିବା ସମୟ ଠାରୁ ଆହୁରି ଜଲ୍ଦି ସକ୍ସେସ୍ ପାଇଯିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ପସନ୍ଦ ଆସିଥାଏ ତେବେ ଏହାକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରି ବତାନ୍ତୁ କିପରି ଲାଗିଲା, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆହୁରି ଅନେକ ଭିଡ଼ିଓ ବନେଇବା ପାଇଁ।